ଚାଷୀଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ମୁହାଁମୁହିଁ ଶାସକ ଓ ବିରୋଧୀ ବିଜେପି କହିଲା ଚାଷୀଙ୍କ ପ୍ରତି ଦାୟିତ୍ୱହୀନ ସରକାର କୃଷି ମନ୍ତ୍ରୀଙ୍କ ପାଲଟା ଜବାବ କେବଳ ବିଜେପି ଶାସିତ ରାଜ୍ୟରେ ଋଣ ଛାଡ଼ ଦୁର୍ଭାଗ୍ୟଜନକ ରାଜ୍ୟରେ ବିକଳ୍ପ କୃଷିକୁ ଗୁରୁତ୍ୱ ଧାନ ହେଉନଥିବା ଜମି ଏବଂ ଜଳବନ୍ଦୀ ଇଲାକାରେ ମାଛ ଚିଙ୍ଗୁଡ଼ି ଚାଷକୁ ଦିଆଯିବ ପ୍ରୋତ୍ସାହନ ରାଷ୍ଟ୍ରୀୟ କୃଷକ ବିକାଶ ବୈଠକରେ 26 ପ୍ରକଳ୍ପକୁ ମଞ୍ଜୁରୀ ଭାଙ୍ଗିବନି ଘର ବଦଳିବ ରାସ୍ତାର ନକ୍ସା ସମ୍ବଲପୁରରେ ବେଜ ବରୁଆଙ୍କ ସ୍ମୃତିପୀଠ ନିର୍ମାଣ ପାଇଁ ଆସାମ ସରକାରଙ୍କ ପ୍ରସ୍ତାବ କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ସଂସ୍କୃତି ମନ୍ତ୍ରୀ ନବ କୁମାର ଦୋଲେ ସରିଲା 72 ଘଣ୍ଟାର ଅବଜରଭେସନ ତଥାପି ଚଳେନି ସଙ୍କଟ ଏମ୍ସ କହିଲା ଧୀରେ ଧୀରେ ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ପାଇଁ ଦିନକର ଦରମା ଦାନ କରିବେ କନ୍ଧମାଳର ସରକାରୀ କର୍ମଚାରୀ ଏବଂ ଶ୍ରୀମନ୍ଦିରରେ ପଞ୍ଚୁକ ପ୍ରସ୍ତୁତି ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା 5 ଦିନ ଭିନ୍ନ ଭିନ୍ନ ବେଶ ଦର୍ଶନ କରିବେ ମହାପ୍ରଭୁ ନମସ୍କାର ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା 72 ଘଣ୍ଟାର ଅବଜରଭେସନ ପରେ ତଥାପି ଜଗା କାଳିଆଙ୍କ ଉପରୁ ଟଳିନି ସଙ୍କଟ ଆହୁରି 7 ଦିନ ସେମାନଙ୍କୁ ଆଇସିୟୁରେ ରଖାଯିବ ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଦୁଇ ଭାଇଙ୍କର ଅବସ୍ଥା ସ୍ଥିର ଅଛି ଧୀରେ ଧୀରେ ଅବସ୍ଥାରେ ସୁଧାର ଆସୁଛି ବୋଲି କହିଛନ୍ତି ଡାକ୍ତର ଏପରିକି ଡାକିଲେ ଜଗା ଶୁଣୁଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଦୁଇ ଶିଶୁଙ୍କର ହୃତ୍ପିଣ୍ଡ ଫୁସ୍ଫୁସ୍ ଠିକ୍ ଭାବରେ କାମ କରିବା ଦରକାର ଦୁହିଁଙ୍କ ଭିତରୁ ଜଣଙ୍କର କିଡ୍ନି ଠିକ୍ ଭାବେ କାମ କରୁନଥିବାରୁ ଏବେଠୁ କିଛି କହିବା ମୁସ୍କିଲ ଯେଉଁ ପ୍ରକାରର ଅବସ୍ଥା ସବୁ ରହିବା କଥା ଠିକ୍ ଠିକ୍ ଭାବରେ ତାହା ରହିପାରିନାହିଁ କାରଣ ତାଙ୍କର ଚେତାରେ ସମ୍ବନ୍ଧ ବିଶେଷ ଭାବରେ ଉନ୍ନତି ହୋଇନାହିଁ ସେମାନେ ଖାଲି ଆଖି ମେଲା କରୁଛନ୍ତି ତା ଭିତରୁ ଜଣେ ଅଚେତ ପୁରା ରହିଛନ୍ତି ଏବଂ ଦୁଇ ଜଣଙ୍କର କିଡ଼ନୀ ବା ବୃକକ୍ ଭଲ କାମ କରୁନି ସେମାନଙ୍କର ଡାୟାଲିସିସ୍ ରହିଛି ତେଣୁ ମୋଟ ଉପରେ ଏଥିପାଇଁ ଆଉ ଅଧିକ ସମୟ ଲାଗିପାରେ ସବୁ ଇନ୍ଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ ସବୁ ଅଫିସର୍ସ ମାନଙ୍କୁ ଗୋଟେ ୱାନ୍ ଡେ ସାଲାରୀ ଡୋନେସନ୍ କରିବା ପାଇଁ ଏପର୍ଯ୍ୟନ୍ତ ପାଖାପାଖି 4-5 ଲକ୍ଷ କଲେକ୍ସନ୍ ହେଇଛି ଏତେବେଳେ ସେମାନେ ଫେରି ଆସିବେ ତାଙ୍କର ପୋଷ୍ଟ ଅପରେଟିଭ୍ ଔଷଧ ଆର୍ କ'ଣ କିଛି ହେବା ପାଇଁ ତାଙ୍କୁ ଆମେ ଦେବା ପାଇଁ ଆମେ ଭାବୁଛୁ ଆମେ ଆଶା ରଖୁଛୁ ଆହୁରି ଟିକେ ଅଧିକ କଲେକ୍ସନ୍ ହେଇପାରିବ ଜଗା କାଳିଆଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି କନ୍ଧମାଳ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ବୃନ୍ଦା ଡିଙ୍କ ନିବେଦନ ପରେ ଜିଲ୍ଲାର 15,000ରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ଗୋଟିଏ ଦିନର ଦରମା ଜଗା କାଳିଆଙ୍କ ଚିକିତ୍ସା ପାଇଁ ଦାନ କରିଛନ୍ତି ଏହି ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ଟଙ୍କା ଆଦାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି ତାଙ୍କର ପୋଷ୍ଟ ଅପରେଟିଭ୍ ହେଲା ପରେ ବେଶୀ ଖର୍ଚ୍ଚ ହେବ ଭାବିକି ଆମେ ରେଡ୍କ୍ରସ୍ରୁ ଗୋଟେ ସବୁ ଇନ୍ଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ ସବୁ ଅଫିସର୍ସ ମାନଙ୍କୁ ଗୋଟେ ୱାନ୍ ଡେ ସାଲାରୀ ଡୋନେସନ୍ କରିବା ପାଇଁ ଏପର୍ଯ୍ୟନ୍ତ ପାଖାପାଖି 4-5 ଲକ୍ଷ କଲେକ୍ସନ୍ ହେଇଛି ଏତେବେଳେ ସେମାନେ ଫେରି ଆସିବେ ତାଙ୍କର ପୋଷ୍ଟ ଅପରେଟିଭ୍ ଔଷଧ ଆର୍ କ'ଣ କିଛି ହେବା ପାଇଁ ତାଙ୍କୁ ଆମେ ଦେବା ପାଇଁ ଆମେ ଭାବୁଛୁ ଆଶା ପରବର୍ତ୍ତୀ ଖବରକୁ ଚାଷୀଙ୍କ ବିଭିନ୍ନ ସମସ୍ୟା ଏବଂ ଦାବି ପୂରଣ ପାଇଁ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଭୁବନେଶ୍ୱରରେ ହୋଇଛି ବିଶାଳ କୃଷକ ସମାବେଶ ଚାଷୀଙ୍କ ସମସ୍ୟା ଦୂର କରିବା ନେଇ ସରକାରଙ୍କ ଉଦାସୀନତାକୁ କୃଷକ ନେତାମାନେ ସମାଲୋଚନା କରିଛନ୍ତି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଭାଗ ଚାଷୀ ସୁରକ୍ଷା ଆଇନ ଚାଷୀଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ସହ ଯୋଗ ଦେଇଥିଲେ ଜୟ କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ଯୋଗେନ୍ଦ୍ର ଯାଦବ ସେବେଳେ ଚାଷୀଙ୍କୁ କ୍ଷତିପୂରଣ ଏବଂ ଋଣ ଛାଡ଼ ପ୍ରସଙ୍ଗରେ ପରସ୍କରକୁ ଟାର୍ଗେଟ୍ କରିଛନ୍ତି ବିଜେପି ଓ ବିଜେଡି ଲୋନ୍ ଦିଆ ହୁଆ ପିଛଲେ 10 ସାଲ ସେ କିସାନ କା ବକାୟା କମ ସେ କମ 15 ଲକ୍ଷ କରୋଡ଼ ରୁପୟା ସରକାର ପେ ବକାୟା ହେ ଔର କିସାନ କା ଲୋନ୍ ତୋ ଟୋଟଲ 14 ଲକ୍ଷ କରୋଡ଼ ରୁପୟା ହେ 14 ଲକ୍ଷ କରୋଡ଼ ରୁପୟା କ୍ୟୋ ନହିଁ କିଆ ଜା ସକତା ମାଫ ଇଚ୍ଛା ନହିଁ ନିୟତ ନହିଁ ହେ କିସାନ କା ଦର୍ଦ ଇନେ ସମଝ ନହିଁ ଆତା ଅସଲି ବାତ ୟେ ବାକ୍ଚାସୀ ସୁରକ୍ଷା ଆଇନ ହେବା ଦରକାର ତା ସହିତ ଯୋ ପେନ୍ସନ୍ ସ୍କିମ ସାରା ଦେଶରେ ଲାଗୁ ହେବା ଦରକାର ଓଡ଼ିଶାରେ ବି ଲାଗୁ ହେବା ଦରକାର ଇଏ ଦାବି ହେଉଛି କେବଳ ଗୋଟାଏ ସରକାର ନୁହଁ
କେନ୍ଦ୍ର ଓ ରାଜ୍ୟ ଉଭୟ ପାଖରେ ଏବଂ ରାଜନୈତିକ ନିଷ୍ପତ୍ତି ବଦଳାଇବା ପାଇଁ ଆପଣ ଋଣ ଛାଡ଼ର କଥା ବୋନସ ଦେବାର କଥା ଯେଉଁ ରାଜ୍ୟ ସରକାର ତା ରାଜକୋଷରୁ ଦେବା କଥା ଏ ସରକାର ପଛ ହଟି ଯାଉଛନ୍ତି ସେ ଯେଉଁଥିପାଇଁ ଆଜି ଚାଷୀମାନଙ୍କର ଏ ଅବସ୍ଥା ଏବଂ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନକୁ ମୁଁ ସମର୍ଥନ ଜ୍ଞାପନ କରୁଛି ରିଜର୍ଭ ବ୍ୟାଙ୍କ ମଧ୍ୟ ମନା କରିଛନ୍ତି ଋଣ ଛାଡ଼ ହେବନି ତାର ଆଡଭର୍ସ ଏଫେକ୍ଟ ଆମ ଇକୋନୋମି ଉପରେ ତେଣୁ ସେଇଠି ଚାଷୀକି ଆଇଡେଣ୍ଟିଫାଏ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ଗୋଟେ କମିଟି କରିଛନ୍ତି କମିଟି ରିପୋର୍ଟ ଦେଇଛି ସେ କମିଟିର ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ତାପରେ ମୁଖ୍ୟମନ୍ତ୍ରୀଙ୍କ କତିରେ ଥୁଆ ହେବ ସେ ଯଦି ଚାହିଁବେ ସହାନୁଭୂତିର ସହିତ ବିଚାର କରିବେ ସେ କରିବେ ଏପଟେ ରାଜ୍ୟରେ ଧାନ ଫସଲ ହେଉନଥିବା ଜମିରେ ବିକଳ୍ପ ଚାଷ ପାଇଁ ଆଲୋଚନା ଏବଂ ବିଚାର ବିମର୍ଶ 23ତମ ରାଷ୍ଟ୍ରୀୟ କୃଷକ ବିକାଶ ଯୋଜନା ରାଜ୍ୟସ୍ତରୀୟ ମଞ୍ଜୁରୀ କମିଟି ବୈଠକରେ 26ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 250 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ ମିଳିଛି ପ୍ରକଳ୍ପ ଖର୍ଚ୍ଚର 60% କେନ୍ଦ୍ର ଏବଂ 40% ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ସେହିପରି ଜଳବନ୍ଦୀ ରହୁଥିବା ଜମିରେ କିଭଳି ମାଛ ଏବଂ ଚିଙ୍ଗୁଡ଼ି ଚାଷ କରି ଚାଷୀ ଲାଭବାନ ହୋଇପାରିବେ ସେଥିପାଇଁ ବିକଳ୍ପ ଚାଷ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ କମିଟି ମିଟିଂରେ 26ଟା ପାଖାପାଖି ପ୍ରୋଜେକ୍ଟ ଆପ୍ରୁଭ ହୋଇଛି 250 କୋଟି ଟଙ୍କାର ପ୍ରୋଜେକ୍ଟ ହୋଇଛି ଯେଉଁଥିରେ ସେଣ୍ଟର 60% ଦେଉଛି 40%ଟା ଷ୍ଟେଟ୍ ଦେଉଛି ଧାନ ଚାଷ ହୋଇପାରୁନି ସେଇଥିରେ କ'ଣ କରାହେବ ତା ପାଇଁ ପ୍ରୋଜେକ୍ଟ ଅଛି ମାଛ ଚାଷ ପାଇଁ ଯେଉଁଠି ୱାଟର ଲଗିଂ ଏରିଆଜ୍ ଅଛି ତା ପାଇଁ ଅଛି ଫେର୍ ଯେଉଁଠି ଗବେଷଣା ଦେବା ପାଇଁ କିମ୍ବା ଟ୍ରେନିଂ ଦେବା ପାଇଁ ବିଭିନ୍ନ ଫାର୍ମ ଅଛି ସେଇଥିରେ ଚାଷୀମାନଙ୍କର ଟ୍ରେନିଂ ପାଇଁ ମାଧ୍ୟମ କରିବା ପାଇଁ ରହି ଚାଷୀଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ପୁଣି ଥରେ ବିଜେପି ବିଜେଡି ମଧ୍ୟରେ ଦୋସର ଅଦାଲତୀ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କ ଋଣ ଛାଡ଼ ନେଇ ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି ରାଜ୍ୟ ସରକାର ମଧ୍ୟପ୍ରଦେଶ ଛତିଶଗଡ଼ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମେ ଚାଷୀଙ୍କୁ ବୋନସ ଦେବା ସହ ଋଣ ଛାଡ଼ କରିଛନ୍ତି କିନ୍ତୁ ଓଡ଼ିଶା ସରକାର କେବଳ କେନ୍ଦ୍ର ଉପରେ ଦୋଷ ଛେଳି ଖସିଯିବାକୁ ଉଦ୍ୟମ କରୁଛନ୍ତି ବିଜେପିର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ ଆଉ କହିଛନ୍ତି ପ୍ରକୃତ ଚାଷୀ ଚିହ୍ନଟ ସରିଛି ଏବଂ ଚୂଡ଼ାନ୍ତ ରିପୋର୍ଟ ବି ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ବି ଏ ସମ୍ପର୍କରେ ବିଚାର କରିପାରନ୍ତି ବୋଲି କହିଛନ୍ତି ଦାମ ଏହାସହ ବିଜେପି ଶାସିତ ରାଜ୍ୟରେ ଋଣ ଛାଡ଼ କରି ବାହାବା ନେବା ଦୁର୍ଭାଗ୍ୟଜନକ ବୋଲି ଆରୋପ କରିଛନ୍ତି ଦାମ ଆପଣ ଋଣ ଛାଡ଼ର କଥା ବୋନସ ଦେବାର କଥା ଯେଉଁ ରାଜ୍ୟ ସରକାର ତା ରାଜକୋଷରୁ ଦେବା କଥା ଏ ସରକାର ପଛ ହଟି ଯାଉଛନ୍ତି ସେ ଯେଉଁଥିପାଇଁ ଆଜି ଚାଷୀମାନଙ୍କର ଏ ଅବସ୍ଥା ଏବଂ ଯେଉଁ କୃଷକ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନକୁ ମୁଁ ସମର୍ଥନ ଜ୍ଞାପନ କରୁଛି ରିଜର୍ଭ ବ୍ୟାଙ୍କ ମଧ୍ୟ ମନା କରିଛନ୍ତି ଋଣ ଛାଡ଼ ହେବନି ତାର ଆଡଭର୍ସ ଏଫେକ୍ଟ ଆମ ଇକୋନୋମି ଉପରେ ତେଣୁ ସେଇଠି ଚାଷୀକି ଆଇଡେଣ୍ଟିଫାଏ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ଗୋଟେ କମିଟି କରିଛନ୍ତି କମିଟି ରିପୋର୍ଟ ଦେଇଛି ସେ କମିଟିର ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ତାପରେ ମୁଖ୍ୟମନ୍ତ୍ରୀଙ୍କ କତିରେ ଥୁଆ ହେବ ସେ ଯଦି ଚାହିଁବେ ସହାନୁଭୂତିର ସହିତ ବିଚାର କରିବେ ସେ କରିବେ ଆଶା ପରବର୍ତ୍ତୀ ଖବରକୁ ସୁରକ୍ଷିତ ରହିବ ଲକ୍ଷ୍ମୀନାଥ ବେଜବରୁଆଙ୍କ ବାସଭବନ ଉଭୟ ଆସାମ ଏବଂ ଓଡ଼ିଶା ସରକାର ମିଶି ଏହି ସ୍କୃତିପୀଠର ବିକାଶ କରିବେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀ ସେପଟେ ବେଜବରୁଆଙ୍କ ଘରର ସୁରକ୍ଷା ପାଇଁ ରାସ୍ତା ନକ୍ସାରେ ପରିବର୍ତ୍ତନ ପାଇଁ ବିଚାର କରୁଛି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ ସମ୍ବଲପୁର କଚେରୀ ଛକରେ ଥିବା ବେଜବରୁଆଙ୍କ ବାସଗୃହ କିଭଳି ସୁରକ୍ଷିତ ରହିବ ସେ ନେଇ ଆସାମର ପ୍ରତିନିଧି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀ ନବକୁମାର ଦୋଲେଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ପ୍ରତିନିଧି ଦଳ ଆଜି ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଥିଲେ ଘରକୁ ପ୍ରବେଶ ପୂର୍ବରୁ ନବକୁମାର ମଥାନତ କରି କବିଙ୍କୁ ସମ୍ମାନ ଜଣାଇଥିଲେ हम लोग ओडिशा गवर्नमेंट और असम सरकार की तरफ से इसको हेरिटेज बिल्डिंग बनाने के लिए हम लोग इसको काल में हम लोग माननीय मुख्यमंत्री पटनायक साहब से मिलेंगे मिलके ये बात हम लोग रखें कचेरी छकरे थिबा घरे दीर्घ दिन धरी साहित्य साधना करथले बेच परुआ तांको साहित्य रे रहिछि संबलपुर रो छिटा ଏବେ ସହରର ରାସ୍ତା ପ୍ରଶସ୍ତିକରଣ ଚାଲୁଥିବାରୁ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଘର ଭାଙ୍ଗିବାକୁ ଯୋଜନା କରିଥିଲା ପ୍ରଶାସନ ଆସାମ ସରକାର ଏନେଇ ଆପତ୍ତି କରିବା ସହ ଘର ନ ଭାଙ୍ଗିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଆସାମ ସରକାରଙ୍କ ଅନୁରୋଧକୁ ରକ୍ଷା କରି ରାସ୍ତାର ଡିଜାଇନ୍ରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ ବେଜବରୁଆଙ୍କ ସ୍ମୃତିପୀଠର ଉନ୍ନତିକରଣ ପାଇଁ ଉଭୟ ସରକାର ବିଚାର କରୁଛନ୍ତି ଗୋଟେ ବିଲ୍ଡିଂ ତ ଅଲମୋଷ୍ଟ ସିଓର ଅଛି ମୁଁ କାହିଁକି ସେ କ୍ଲିଅରଲି ଡିଜାଇନ୍ରୁ ହିଁ ଜଣାପଡ଼ୁଛି କି ସେଭ୍ ହେଇଯିବ ସେକେଣ୍ଡ ବିଲ୍ଡିଂ ପାଇଁ ଟିକେ ଯେଉଁ ରୋଡ୍ ସେଫ୍ଟି ଟିକେ ଦେଖିବାକୁ ପଡ଼ିବ
ରୋଡ୍ ସେଫ୍ଟି ଯଦି ଆଲାଉ କରିବ ତାହେଲେ ସେଇଟା ବି ସେଭ୍ ହେଇଯିବ ଆଉ ଯଦି ସେଭ୍ ହେଇଗଲେ ତ ତାର ଡେଭଲପମେଣ୍ଟ ପାଇଁ ବି ଆମେ ପଦକ୍ଷେପ ଏହି ସଭାର ଯେଉଁ ନିଷ୍ପତ୍ତି ତାକୁ ଉଚ୍ଚ ସ୍ତରରେ ପହଞ୍ଚାଯିବ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଉପସ୍ଥାପନ କରାଯିବ ଏବଂ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ ସେହି ନକ୍ସାକୁ ପରିବର୍ତ୍ତନ କରାଯାଏ ଯେ ତାର ରେଷ୍ଟୋରେସନ୍ କାମ ଯେଉଁ ଜୀର୍ଣ୍ଣୋଦ୍ଧାର କାମ ଓଡ଼ିଶା ସରକାର କରିବେ ଏବଂ ସେଠି ଏକ ସ୍ମୃତି ଭବନ ରୂପେ ତାକୁ ବିକଶିତ କରିବାର କାମଟି ଆସାମ ସରକାର କରିବେ ସମ୍ବଲପୁରରୁ ଆସିଥିବା ଆସାମ ପ୍ରତିନିଧି ଦଳ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବେଜବରୁଆଙ୍କ ସ୍ମୃତି ସଦନର ସମ୍ପୂର୍ଣ୍ଣ ରୂପରେଖ ସ୍ଥିର ହେବ ବୋଲି ପ୍ରତିନିଧି ମଣ୍ଡଳୀ ସୂଚନା ଦେଇଛନ୍ତି ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ ଇଟିଭି ନ୍ୟୁଜ୍ ଏବଂ ପ୍ରତ୍ୟେକଟି ଛାତ୍ରାବାସ ହେବ 100 ଶଯ୍ୟା ବିଶିଷ୍ଟ ଏଥିରେ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 60 ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯିବ 35 ଛାତ୍ରାବାସ ଏହା ସହିତ ବରଗଡ଼ ଗାଇସିଲେଟ୍ ବ୍ଲକର ଗୋରେନମୁଣ୍ଡା ସେବାଶ୍ରମ ବିଦ୍ୟାଳୟକୁ ହାଇସ୍କୁଲକୁ ଉନ୍ନୀତ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 95 ଛାତ୍ରାବାସ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏଥିପାଇଁ 88 କୋଟି ଟଙ୍କାର ମଧ୍ୟ ବଜେଟ୍ର ପ୍ରାବଧାନ ରହିଛି ଏବଂ ଏଥିରେ ଆଦିବାସୀ ପିଲାଙ୍କ ପାଇଁ 60 ହଷ୍ଟେଲ କରାହେବ ଏବଂ 35 ହଷ୍ଟେଲ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ କରାହେବ ବରଗଡ଼ ସହରରେ ବ୍ୟାପୁଛି ଝାଡ଼ାବାନ୍ତି ଝାଡ଼ାବାନ୍ତିରେ 5 ୱାର୍ଡର 50 ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି 20 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଦୂଷିତ ଜଳ ବ୍ୟବହାର ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ପ୍ରଦାନ କରାଯାଇଛି ବିଭିନ୍ନ ୱାର୍ଡରୁ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ଝାଡ଼ା ହେଉଛି ଡାଇରିଆ ଝାଡ଼ା ପାଣି ଦୂଷିତ ପାଣି ଲାଗି ଜିରା ନଦୀର ପାଣି ଛାଡ଼ୁଛନ୍ ମଇଲା ପାଣି ଲାଗି ଆଉ ବରଗଡ଼ରେ ତ ପି ବର୍ଷ ହେଉଛି ଏନ୍ତା ଡାଇରିଆ ଆଉ ହସ୍ପିଟାଲରେ ବି ଏନ୍ତା ବେଡ୍ ଫେଡ୍ର କିଛି ସୁବିଧା ନାଇଁନ ଲେଟ୍ରିନ୍ ବାଥରୁମ୍ ବି ଗୋଟିଏ ହେଇଯାଉଛେ ଗୋଟେ ଲେଟ୍ରିନ୍ ବାଥରୁମ୍ ହେଲେ ସମସ୍ତଙ୍କର ଅସୁବିଧା ହେଉଛି ଡାଇରିଆରେ ହସ୍ପିଟାଲରେ ପଡ଼ିଛି ଭର୍ତ୍ତି ହେଇଛୁ ଏଥିରେ ବେଡ୍ ଫେଡ୍ ବି କିଛି ନାହିଁ କି ଲେଟ୍ରିନ୍ ବି ସବୁ ଜାମ୍ ହେଇ ପଡ଼ିଛେ ଏଇଠି ପାଣି ନାଲିର ପାନ୍ ମେସାଇ ଦେଉଛନ୍ ସେଥିପାଇଁ ଅସୁବିଧା ହେଉଛି ଆଉ 20 ଲୋକ ବରଗଡ଼ ଟାଉନ୍ର ଲୋକ ଚିକିତ୍ସିତ ହେଉଥିଲେ ଆଉ ସମସ୍ତଙ୍କର ଝାଡ଼ା ହେଉଥିଲା ପତଳା ଝାଡ଼ା 2 ସେଥିରୁ ବାନ୍ତି ବି ହେଉଥିଲା ଆଉ ଆମ ଟିମ୍ ଯାଇଥିଲେ ଫିଲ୍ଡକୁ ସେଠି ୱାଟର୍ ଟେଷ୍ଟ ବି କରାହେଇଛି ଓଟି ଆଉ H2S କିଟ୍ରେ 6 ସାମ୍ପଲ୍ ଓଟିରେ କ୍ଲୋରିନେସନ୍ ଟିକେ କମ୍ ଦେଖାଇବାରୁ ଆମେ PHD ସାଙ୍ଗରେ କଥାବାର୍ତ୍ତା ହେଇଯାଇଛୁ ସେମାନେ କ୍ଲୋରିନେସନ୍ ବଢ଼ାଇ ଦେବେ ଏବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସାସନାପଲ୍ଲୀ ଗାଁରେ ଖଟ ବିଦ୍ୟା ପାଇଁ ଆସିଥିବା 2 ତାନ୍ତ୍ରିକଙ୍କ ସମେତ 5 ଗିରଫ ସେମାନଙ୍କଠାରୁ 65,000 ଟଙ୍କା ତନ୍ତ୍ର ବହି ଶାଗୁଣା ହାଡ଼ ଏବଂ କାର୍କୁ ପୁଲିସ୍ ଜବତ କରିଛି ସାସନାପଲ୍ଲୀରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି କିଛିଦିନ ଧରି ଅସନ୍ତୋଷ ଲାଗି ରହିଥିଲା ଗୁଣିଆକୁ ଧରିବା ପାଇଁ ନୂଆଗଡ଼ରୁ ଏହି ଖଟବିଦ୍ୟା ଦଳକୁ ଡକାଇ ଗାଁରେ ଖଟ ବୁଲାଇଥିଲେ ଗ୍ରାମବାସୀ ଖଟବିଦ୍ୟା ସାରି ଏହି ତାନ୍ତ୍ରିକ ଫେରିବାବେଳେ ପୁଲିସ୍ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରୁ ସେମାନେ 4 ଲୋକଙ୍କୁ ଆଣିକି ରଖିଥିଲେ ତାଙ୍କ ସହିତ ଅନ୍ୟାନ୍ୟ 2-3 ଲୋକ ଥିଲେ ଯେଉଁମାନେ ତାଙ୍କ ଡ୍ରାଇଭର ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ କିଛି ପୋଥି ଆଉ ଶାଗୁଣା ହାଡ଼ ଆଉ କିଛି ଜଡ଼ିବୁଟି ଏବଂ ପାଖାପାଖି 65,000 ଟଙ୍କା କ୍ୟାସ୍ ରିକଭରି ହେଇଛି ଗୋଟେ ଓମିନି ମାରୁତି ଭ୍ୟାନ୍ ତାଙ୍କ ପୋଜିସନରୁ ସିଜି ପିଲାଙ୍କ ମଧ୍ୟାହ୍ନ ଭୋଜନ ଲାଗି ଆସିଥିବା ଚାଉଳ ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ହଟହଟା ହେଲେ ପ୍ରଧାନ ଶିକ୍ଷକ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆର ଉପେନ୍ଦ୍ର ଭଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଚାଉଳ ଚଳ କରୁଥିବା ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀମାନେ ପୁଲିସ୍ ଜିମା ଦେଇଛନ୍ତି ସେବେଳେ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବାଲେଶ୍ୱରରେ ବିଜେପିର ହକ୍ ପାଇଁ ଲଢ଼େଇ ସମାବେଶ ଶାସକ ଦଳର କର୍ପୋରେଟରଙ୍କ ଉପରେ ଗର୍ଜିଛନ୍ତି ବିଜେପି ନେତା ଏବଂ ବିଧାୟକ ସହରବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ସିଧାସଳଖ ଅଭିଯୋଗ କରିଛି ବିଜେପି ପାନୀୟ ଜଳ ବ୍ୟବସ୍ଥା ଡ୍ରେନେଜ୍ ଏବଂ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି ଏନେଇ ଜିଲ୍ଲା ବିଜେପି ପକ୍ଷରୁ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରାଯିବା ସହ ବିକ୍ଷୋଭ କରାଯାଇଛି
ମ୍ୟୁନିସିପାଲିଟି କର୍ପୋରେଟରମାନେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛି ବିଜେପି। ସହରବାସୀ ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବେ ବୋଲି ବିଜେପି ନେତା କହିଛନ୍ତି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମ୍ୟୁନିସିପାଲିଟି ଅଧ୍ୟକ୍ଷ। ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ମହାଦୁର୍ନୀତି କରିଛି ତା ବିରୁଦ୍ଧରେ ଲଢ଼େଇ, ବାଲେଶ୍ୱର ସିଟି ବସ୍ ହଉ, ବାଲେଶ୍ୱର ସ୍ୱଚ୍ଛ ଭାରତର ଅଭିଯାନ ହଉ, ବାଲେଶ୍ୱରର ପିଉରା ପାଣିର ଅଭିଯାନ ହଉ, ରେସନ କାର୍ଡର ଅଭିଯାନ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହଉ, ଏବଂ ବିଶେଷ ଭାବରେ ଲୋକମାନେ ଟ୍ୟାକ୍ସ ଦେବା ପାଇଁ ଲାଞ୍ଚ ଦେବା ପାଇଁ ପଡୁଛି। ଭାରତୀୟ ଜନତା ପାର୍ଟି ଯୋଉ ଗରିବ ଲୋକମାନଙ୍କ ପାଇଁ ହକରେ ଲଢେଇ ଡାକରା ଦେଇଛି, ଏକ ନୂତନ ଓଡ଼ିଶା ଗଢିବା ପାଇଁ ଯୋଉ ଅମିତ ଶାହ ଆହ୍ୱାନ ଦେଇଛନ୍ତି, 120 ଯୋଉ ମିଶନ ତାକୁ ସକ୍ସେସ କରିବା। 4 ବର୍ଷ ଆଗର ବାଲେଶ୍ୱର ମ୍ୟୁନିସିପାଲିଟି ଏବେକା ବାଲେଶ୍ୱର ମ୍ୟୁନିସିପାଲିଟି ଆକାଶପାତାଳ ପ୍ରଭେଦ ରହିଛି। ଦେଖନ୍ତୁ, ସବୁ ମୁଖ୍ୟ ରାସ୍ତା କାମ ପ୍ରାୟ ପାଖାପାଖି ସରିବାକୁ ବସିଲାଣି, ମୁଖ୍ୟ ଡ୍ରେନ୍ ଯେଉଁଗୁଡ଼ା ଥିଲା ସେଗୁଡ଼ାକୁ ମଧ୍ୟ ସରିବାକୁ ବସିଲାଣି। ଯେଉଁଟା ଗାର୍ବେଜ୍ କଥା କହୁଛନ୍ତି, ଗାର୍ବେଜ୍ ପିଟି ଦେଖନ୍ତୁ, ସେଇଟା ଆମେ ଗୁଡ଼ରେ ଜାଗା ନେଇଛୁ, ଗୋଟେ ପ୍ରକାର ତାକୁ ଜାଗା ଆମେ ଖୁଣ୍ଟି ସେଠି ପୋତା ସରିଲାଣି, ଏବଂ ଖୁବ୍ ଶୀଘ୍ର ତାକୁ ସେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପରବର୍ତ୍ତୀ ଖବରକୁ, କାର୍ତ୍ତିକ ଏକାଦଶୀରୁ ପୂର୍ଣ୍ଣିମା ପବିତ୍ର ପଞ୍ଚୁକ ବ୍ରତ ଲାଗି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ପ୍ରସ୍ତୁତ। ଆସନ୍ତାକାଲିଠାରୁ ପଞ୍ଚକ 5 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏହି ପବିତ୍ର ଅବସରରେ ହବିଷ୍ୟାଳୀ ଏବଂ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା କରିଛି ପ୍ରଶାସନ। କାର୍ତ୍ତିକ ଦଶମୀରେ ଅଗ୍ରଜଙ୍କ ହରିହର ବେଶ ଦର୍ଶନ କରିବାକୁ ଲାଗିଥିଲା ଅସଂଖ୍ୟ ଭକ୍ତଙ୍କ ଭିଡ଼। ସେପଟେ ପବିତ୍ର ବୁଡ଼ ଲାଗି ମହୋଦଧିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଲାଇଫ୍ ଗାର୍ଡ ସଂଖ୍ୟା ବୃଦ୍ଧି କରାଯାଇଛି। ମଙ୍ଗଳବାରରୁ ଆରମ୍ଭ ହେବ କାର୍ତ୍ତିକର ପଞ୍ଚୁକ ବ୍ରତ। ଧର୍ମୀୟ ପରମ୍ପରା ଅନୁଯାୟୀ କାର୍ତ୍ତିକ ଆରମ୍ଭରୁ ସଂକଳ୍ପ କରିନଥିବା ଶ୍ରଦ୍ଧାଳୁ ଶେଷ 5 ଦିନ ବ୍ରତ ପାଳନ କଲେ ବି ସମାନ ପୁଣ୍ୟ ପ୍ରାପ୍ତି ହୁଏ। ପଞ୍ଚୁକ ସମୟରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ହେଉଛି ଦର୍ଶନ, ଆଉ ଗୋଟିଏ ହେଉଛି ଭୋଗ। ଭୋଗଟାକୁ ଆମେ ଚେଷ୍ଟା କରିବୁ 12:30 ଭିତରେ ପ୍ରଥମ ଯାତ୍ରୀ ଭୋଗଟା ଯେମିତି ବାହାରିଯିବ, ସେଇଟା ବାହାରିଗଲା ମାନେ ହବିଷ୍ୟାଳୀ ବା ଭକ୍ତ ଏମାନେ ଭୋଗ ପାଇଗଲେ ମୁଁ ଭାବୁଛି ଏତେ ଭିଡ଼ଟା ରହିବ ନାହିଁ। ପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୃଥକ ଭାବେ ପୋଲିସ ବ୍ୟବସ୍ଥା କରାହୋଇଛି। ପଞ୍ଚୁକ ପାଇଁ 9 ପ୍ଲାଟୁନ୍ ପୋଲିସ ଆସିଛନ୍ତି ଏବଂ ବ୍ୟବସ୍ଥା ହେଉଛି, ଏବଂ କାର୍ତ୍ତିକ ପାଇଁ 33 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଉତ୍ଥାନ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଭକ୍ତ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଅହେତୁକ ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାତଃ 2:00 ଦ୍ୱାର ଫିଟା, 3:15 ଅବକାଶ, 3:30 ଲକ୍ଷ୍ମୀନାରାୟଣ ବେଶ କରାଯିବ। ଆଜି ଦଶମୀ ତିଥିରେ ରତ୍ନ ସିଂହାସନରେ ବଳଭଦ୍ରଙ୍କର ହରିହର ବେଶ କରାଯାଇଛି। ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଭକ୍ତମାନେ ଅହେତୁକ ପୁଣ୍ୟ ଲାଭ କରିଛନ୍ତି। ଭକ୍ତଜନମାନେ ବ୍ରତାର୍ଥୀମାନେ ରାଧାଦାମୋଦର ଉପାସନାର ଆଜି ଉଦ୍ଯାପନ କରି ଆସନ୍ତାକାଲିଠାରୁ ଲକ୍ଷ୍ମୀନାରାୟଣ ବ୍ରତ କରିବେ। ତେଣୁ ଏହି ପବିତ୍ର ଦିବସରେ ଭଗବାନ ଶଙ୍କରଙ୍କର ସହିତ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଗଜାମୁଗ, ବୁଟ, ନଡ଼ିଆ, କଦଳୀ ଏସବୁ ଭୋଗ ହେବ, ଆଉ ଉଖୁଡ଼ା ଆଜିଠୁ ଭୋଗ ହେବନି। ଆଉ ଲକ୍ଷ୍ମୀନାରାୟଣ ବେଶ ହେଲେ ଜଗନ୍ନାଥଙ୍କର, 5 ଦିନ 5 ପ୍ରକାର, ଶେଷ ଦିନ ପୂର୍ଣ୍ଣମୀ ଦିନ ଡଙ୍ଗା ଛାଡ଼ିବେ, ସୁନା ବେଶ ହେବେ, ଦର୍ଶନ କରିବୁ, ଆମେ ଯିବୁ। ପଞ୍ଚୁକ 5 ଦିନ ଭକ୍ତଙ୍କ ଶ୍ରୀମନ୍ଦିରରେ ଦର୍ଶନ ସହିତ ସେମାନଙ୍କୁ ମହାପ୍ରସାଦ ଯୋଗାଇବା ଲାଗି ସେବାୟତ ପ୍ରତିନିଧିମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ପଞ୍ଚୁକରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିଆଗରେ ରଖି ମହୋଦଧିରେ ସ୍ନାନ ପାଇଁ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍।